ଆମ ଓଡ଼ିଶାର ସବୁ ମାଆମାନେ ଜାଣିବା ନିହାତି ଜରୁରୀ। 1 ନମ୍ବର, ଜୁଆଣିକୁ ଗ୍ରାଇଣ୍ଡ କରି ତା'ର ଲେପକୁ ଚର୍ମରେ ଲଗାଇଲେ ସମସ୍ତ ଚର୍ମ ରୋଗ ଦୂର ହୋଇଯାଏ, ଶରୀର ଚିକ୍କଣ ହୋଇଯାଏ। 2 ନମ୍ବର, ମକା ମଞ୍ଜିକୁ ଗୁଣ୍ଡ କରି ସେଥିରେ ରୁଟି ତିଆରି କରି ଖାଇଲେ କିଡ଼ନୀ ଭଲ ରୁହେ ଏବଂ ଟିଭି ରୋଗ ମଧ୍ୟ ଭଲ ହୋଇଥାଏ। 3 ନମ୍ବର, ଲାଲ ଟମାଟୋ, କାକୁଡ଼ି ଏବଂ କଲରାକୁ ଗ୍ରାଇଣ୍ଡ କରି ତା'ର ରସକୁ ପିଇଲେ ଡାଇବେଟିସ୍ ରୋଗ ହୁଏ ନାହିଁ। 4 ନମ୍ବର, ଜୁଆଣି, ହେଙ୍ଗୁ ଏବଂ ରସୁଣ ଏହି ତିନୋଟି ଯାକ ଜିନିଷକୁ ମିଶାଇ ତାକୁ ଗରମ କରି ଆଣ୍ଠୁରେ ଲଗାଇଲେ ଆଣ୍ଠୁ କଷ୍ଟରୁ ମୁକ୍ତି ମିଳେ। ନମ୍ବର 5, ଯଦି ନାକରୁ ସଦାବେଳେ ସିଙ୍ଗାଣି ବୋହୁଛି, ତାହେଲେ ୟୁକ୍ଲିପଟସ୍ ତେଲ ଆଣନ୍ତୁ, ଏହାକୁ ନାକରେ ଶୁଙ୍ଘନ୍ତୁ, ସିଙ୍ଗାଣି ବୋହିବା ଧୀରେ ଧୀରେ ବନ୍ଦ ହୋଇଯିବ। ନମ୍ବର 6, ଜୁଆଣି ଏବଂ ଗୁଡ଼କୁ ମିଶାଇକି ଖାଇଲେ ଗଳା ରୋଗ ଭଲ ହୋଇଥାଏ ଏବଂ କଣ୍ଠ ସୁମଧୁର ହୋଇଥାଏ। ନମ୍ବର 7, ବାରମ୍ବାର ଥଣ୍ଡା ହେଉଥିଲେ ମହୁ ସହିତ ଅଦା ରସକୁ କିଛି ଦିନ ପିଇଲେ ଥଣ୍ଡା ଆଉ ହୋଇନଥାଏ ଏବଂ ରାତିରେ ଶୋଇଲା ବେଳେ ସୋରିଷ ତେଲ ନାକରେ ଶୁଙ୍ଘିକି ଶୋଇଲେ ଥଣ୍ଡାରୁ ଆରାମ ମିଳିଥାଏ। ନମ୍ବର 8, ଗାଜର ରସ ଏବଂ ଅଁଳା ରସକୁ ମିଶାଇକି ପିଇଲେ ରକ୍ତଚାପ ଠିକ୍ ରହିଥାଏ ଏବଂ ହୃଦୟ ଗତି ମଧ୍ୟ ଠିକ୍ ହୋଇଥାଏ। ନମ୍ବର 9, ସକାଳୁ ଖାଲି ପେଟରେ 7ଟି ନିମ୍ବପତ୍ର ଖାଇଲେ ଡାଇବେଟିସ୍ ହୋଇନଥାଏ। ନମ୍ବର 10, ସବୁଦିନ ସକାଳୁ ଉଠି ଗାଧୋଇ ସାରିବା ପରେ 10ଟି ତୁଳସୀ ପତ୍ର ଖାଇଲେ ସ୍ୱାସ୍ଥ୍ୟ ଠିକ୍ ରୁହେ, ମନ ପ୍ରସନ୍ନ ରୁହେ ଏବଂ ଦେହରେ ଫୁର୍ତ୍ତି ଆସେ।